ଯେଉଁ ବେଗ ବାଣ୍ଟୁଛନ୍ତି ତାର ଉଦ୍ଦେଶ୍ୟ କ'ଣ? ତା ଅର୍ଥ ଏ ଯେଉଁ 1000 ଟଙ୍କା ଆଉ ବେଗ ଏହା ଉଜ୍ଜ୍ୟ କରୁଛି ଯେ ଆପଣମାନେ ଦାଦନ ଖଟିବା ପାଇଁ 1000 ଟଙ୍କାର ଗାଡ଼ି ଖର୍ଚ୍ଚ ଏବଂ ବେଗ, ଆପଣମାନଙ୍କର ଲୁଗାପଟା ନେଇ ତାମିଲନାଡ଼ୁ, ହାଇଦ୍ରାବାଦ, ଆପଣ ଗୁଜୁରାଟ, ଆପଣଙ୍କର ବମ୍ବେ, ଦିଲ୍ଲୀକୁ ଯିବା ପାଇଁ ଇଏ ଗୋଟେ ଅଭିପ୍ରୟାସ ଚଲେଇଛି। ମୋ ପରିଚୟ ଶ୍ରୀ ପ୍ରମୋଦ କୁମାର ଜେନା, ସରପଞ୍ଚ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ। ସାମ୍ବାଦିକ ସମ୍ମିଳନୀ ବି ଡକାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାକୁ ବଞ୍ଚେଇବା ପାଇଁ, ଓଡ଼ିଶାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ଯେଉଁଭଳି ଭାବରେ ଏ ସରକାର ନୂଆ ଓଡ଼ିଶା, ନବୀନ ଓଡ଼ିଶା ନାମରେ ଯେଉଁଭଳି ଭାବରେ ଓଡ଼ିଶାର ଗରିବ ଜନସାଧାରଣମାନଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ଓଡ଼ିଶାର ସ୍ୱାଭିମାନୀ ମଣିଷକୁ ଯେଉଁଭଳି ଭାବରେ ବିଭ୍ରାନ୍ତି କରୁଛି, ଯେଉଁଭଳି ଭାବରେ ଚଞ୍ଚକତା କରୁଛି, ତାହାର ଆପାତତ ପର୍ଦ୍ଦାଫାଶ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସେଥିପାଇଁ ଆପଣମାନଙ୍କ ଆଗରେ ମୁଁ ବିପଦ ଏଇ ସାମ୍ପ୍ରତିକ ପରିବେଶରେ ଯାହା ରାଜନୀତି ଚାଲିଛି, ତାହାକୁ ଅବଗତ କରିବା ପାଇଁ, ତାହାକୁ ଉପସ୍ଥାପନ କରିବା ପାଇଁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଏବଂ ମୋ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଚେଷ୍ଟା କରୁଛି। ମୁଁ ପ୍ରଥମେ ମୋତେ ଚିନ୍ତାଗ୍ରସ୍ତ କରୁଛି ଯେଉଁ ମୋ ଓଡ଼ିଶା, ନବୀନ ଓଡ଼ିଶା, ଏ ଯେଉଁ ଶବ୍ଦ ମୋତେ ଚିନ୍ତାଗ୍ରସ୍ତ କରୁଛି। ମୁଁ ଭାବୁଛି ମୋ ଓଡ଼ିଶା ତ ଇଏ ତ ସୁନ୍ଦର ଶବ୍ଦ, ଇଏ ହେଉଛି ମୋ ମାତୃଭୂମିର ଶବ୍ଦ ମୋ ଓଡ଼ିଶା। କିନ୍ତୁ ଯେଉଁ ନବୀନ ଓଡ଼ିଶା, ଏଇ ଶବ୍ଦଟା ମୋତେ ବହୁତ ଚିନ୍ତାଗ୍ରସ୍ତ କରୁଛି, ବିଷାଦଗ୍ରସ୍ତ କରୁଛି। ଏଇଟାକୁ ଲେଖିଥିଲେ ଭଲ ହେଇଥାନ୍ତା ମଦ ଓଡ଼ିଶା, ଦାଦନ ଓଡ଼ିଶା, ଭ୍ରଷ୍ଟାଚାର ଓଡ଼ିଶା, ନିର୍ଯାତିତ ଓଡ଼ିଶା, ମଦ ଓଡ଼ିଶା, ରତ୍ନଭଣ୍ଡାର ଲୁଣ୍ଠନର ଓଡ଼ିଶା। ଏଇଭଳି ଶବ୍ଦ ଗୁଡ଼ିକ ଲେଖିଥିଲେ ବୋଧେ ଏବଂ ପରିଶେଷରେ ବେଗ ବୁହା ଓଡ଼ିଶା କରିଦେଲେ। ବେଗ ବୁହା ଓଡ଼ିଶା, 1000 ଟଙ୍କିଆ ମୁଣ୍ଡର ଓଡ଼ିଶା କରିଦେଲେ। ଏ ବିଭ୍ରାନ୍ତ କରୁଛି। ସାମ୍ପ୍ରତିକ ନିର୍ବାଚନ ପରିସ୍ଥିତି ଅଛି ବୋଲିକି ବିଜୁ ଜନତା ଦଳର ଇଏ ଯେଉଁ ସବୁ ନେତାମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଓଡ଼ିଶାର ଜନସାଧାରଣମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆପଣମାନେ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ନ ଯୋଜନାର 5 ବର୍ଷ ପାଇଁ ପ୍ରତ୍ୟେକ ଭାରତ ବର୍ଷର ପ୍ରତ୍ୟେକ ଗରିବଙ୍କ ଘରେ 5 5 କିଲୋ ଚାଉଳ ଦେଉଥିଲା ବେଳେ ମୋତେ କୁହନ୍ତୁ, ଆପଣଙ୍କ ଆଗରେ ଇଏ ଯେଉଁ ବେଗ ବାଣ୍ଟୁଛନ୍ତି ତାର ଉଦ୍ଦେଶ୍ୟ କ'ଣ? ତା ଅର୍ଥ ଏ ଯେଉଁ 1000 ଟଙ୍କା ଆଉ ବେଗ ଏହା ଉଜ୍ଜ୍ୟ କରୁଛି ଯେ ଆପଣମାନେ ଦାଦନ ଖଟିବା ପାଇଁ 1000 ଟଙ୍କାର ଗାଡ଼ି ଖର୍ଚ୍ଚ ଏବଂ ବେଗ, ଆପଣମାନଙ୍କର ଲୁଗାପଟା ନେଇ ତାମିଲନାଡ଼ୁ, ହାଇଦ୍ରାବାଦ, ଆପଣ ଗୁଜୁରାଟ, ଆପଣଙ୍କର ବମ୍ବେ, ଦିଲ୍ଲୀକୁ ଯିବା ପାଇଁ ଇଏ ଗୋଟେ ଅଭିପ୍ରୟାସ ଚଲେଇଛି। ଇଏ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ଯେ 1000 ଟଙ୍କା ମୁଣ୍ଡ ବୋଲି ଭାବି ନେଇଛନ୍ତି, ଓଡ଼ିଶାର ଜନସାଧାରଣମାନଙ୍କୁ ଗୋଟେ ଗୋଟେ 1000 ଟଙ୍କିଆ ମୁଣ୍ଡ ବୋଲି ଭାବି ନେଇଛନ୍ତି, ମୁଁ ଅନୁଭବ କରୁଛି। ନ ହେଇଥିଲେ କୁଆଡ଼େ ଶୋଇଥିଲେ ଏତେ ଦିନ ହେଲା? 1000 ଟଙ୍କା ତ କେଉଁ ମାସ ମିଳୁନଥିଲା ଜନସାଧାରଣମାନଙ୍କୁ। ଏ ସାମ୍ପ୍ରତିକ ନିର୍ବାଚନରେ ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ସର୍ଭେରେ ଦେଖିପାରୁଛନ୍ତି ଯେ ତାଙ୍କର ଭୋଟ ପରିମାଣ ହ୍ରାସ ହେଉଛି, ଓଡ଼ିଶାର ଜନସାଧାରଣମାନେ ଜାଣିଗଲେଣି। ତେଣୁ ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଯେଉଁ ଆୟୋଜନ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। 5Tରେ କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ 5Tର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଗଲା, ଆମ ଯୁବଗୋଷ୍ଠୀମାନଙ୍କୁ ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରାକୁ ନଷ୍ଟ କରିଦେଇ ଷ୍ଟେଜ ଉପରେ ଆମ ଯୁବଗୋଷ୍ଠୀମାନଙ୍କୁ ବେଲରେ ବେଲରେ ଡ୍ୟାନ୍ସରେ, ନାଗିନୀ ନାଗିନୀ ଡ୍ୟାନ୍ସରେ ଯେଉଁ ଅପସଂସ୍କୃତି ପ୍ରବେଶ କରେଇଲେ, ତାହା ଧର୍ମ ସହିବ ନାହିଁ। ଯୁବଗୋଷ୍ଠୀଙ୍କୁ ଆଜି ପଥପ୍ରାନ୍ତ କରିଛନ୍ତି। ଯୁବଗୋଷ୍ଠୀମାନଙ୍କୁ ଯେଉଁଭଳି ଭାବରେ ପରୀକ୍ଷା ସମୟରେ ଯେଉଁଭଳି ଭାବରେ ନେଇକି ରାଣୀତାଲ ନେଇକି ତାଙ୍କୁ ସେଠି ଡ୍ୟାନ୍ସରେ ପାଶ୍ଚାତ୍ୟ ଡ୍ୟାନ୍ସ କରେଇବା, ଏସବୁ ଆଗାମୀ ଦିନ ପାଇଁ ଓଡ଼ିଶା ପାଇଁ ଗୋଟେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। ଆମ ଯୁବଗୋଷ୍ଠୀକୁ ପଥଭ୍ରଷ୍ଟ କରାଯାଉଛି, ଆମ ଯୁବଗୋଷ୍ଠୀଙ୍କୁ ଉଲଗ୍ନ ନାଚରେ ନିୟୋଜିତ କରାଯାଉଛି। 5T କରିଦେଇଛନ୍ତି, ଶିକ୍ଷକ ନାହାନ୍ତି, ରଙ୍ଗ ମାରି ମାଲେ ମାଲ ହେଉଛନ୍ତି ନେତାମାନେ, ଶାସକ ଦଳର ପ୍ରତିନିଧିମାନେ। ରଙ୍ଗ ମରା ହେଉଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ଏ 5Tର ରୂପାନ୍ତରୀକରଣ ଇଏ ହେଉଛି ସ୍ପଷ୍ଟ ନମୁନା। ଶିକ୍ଷକ ନାହାନ୍ତି, କିନ୍ତୁ ରଙ୍ଗ ମରା ହେଇ, ରଙ୍ଗ ବର୍ଣ୍ଣ କରାଯାଇ କୋଟି କୋଟି ଟଙ୍କାର ଜାଲିଆତି କରାଯାଉଛି। ଆଜି ରୂପାନ୍ତରୀକରଣ ହେଇଛି, ମଦର ବନ୍ୟା ହେଇଛି, ଗାଁ ଗାଁରେ ମଦର ବନ୍ୟା କରାଯାଇଛି, ପ୍ରତ୍ୟେକ ଗାଁ ମୁଣ୍ଡରେ ମଦ କାଉଣ୍ଟର ଖୋଲିଛି। ଏ ହେଉଛି ରୂପାନ୍ତରୀକରଣ, ଏ ହେଉଛି 5Tର ରୂପାନ୍ତରୀକରଣ ହେଇଛି ଯେ ମଦ ପାଖରେ, ମଦ ଓଡ଼ିଶାର ଲୋକମାନଙ୍କୁ ପାଖରେ ମଦ ଯୋଗେଇ ହବ। ଇଏ ହେଉଛି ଆଜି ରତ୍ନଭଣ୍ଡାର ଲୁଣ୍ଠନ ହେଇଛି, ତାର ଆଜି କୌଣସି ଅନୁସନ୍ଧାନ ନାହିଁ। ଆଜି ଶେଷରେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରାଣ, ଓଡ଼ିଶାର ପ୍ରତିଷ୍ଠା, ଓଡ଼ିଶାର ସମ୍ମାନ, ଓଡ଼ିଶାର ପ୍ରାଣର କେନ୍ଦ୍ର ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର, 60 ପଉଟି ଭୋଗ ଯାହାର, ତାକୁ ଆଜି ଗାଁ ଦାଣ୍ଡରେ ଭିକାରୀ ସଜେଇ ନଚେଇଲେ। କିଏ ସୋଲରେ ତ ନେଲା, କିଏ ତାର କାର୍ଡବୋର୍ଡରେ ବାଗେଇଲା, କିଏ ଅଳିଆ ଗଦାରେ ପ୍ରଭୁଙ୍କୁ ପକେଇଲା। ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ପ୍ରାଣକୁ, ଓଡ଼ିଶାର ସ୍ପନ୍ଦନକୁ ଯେଉଁଭଳି ଭାବରେ ଅଳିଆ ଗଦାରେ ପକେଇଛନ୍ତି, ଏ ପ୍ରଭୁ କେବେ ଏ ଭଣ୍ଡମୀର, ଏ ଭଣ୍ଡାମୀ, ଇଏ ଚକ୍ରାନ୍ତକାରୀ କୁଚକ୍ରୀ ଗୋଷ୍ଠୀକୁ କେବେ ଛାଡ଼ିବେ ନାହିଁ। ଏ ପ୍ରଭୁ କେବଳ ଦଣ୍ଡ ଦେବେ। ପରିଶେଷରେ ଶେଷରେ ଓଡ଼ିଶାବାସୀଙ୍କୁ ଖଣ୍ଡେ ଖଣ୍ଡେ ବେଗ ଧରେଇଲେ ଯେ ପ୍ରତ୍ୟେକ ଘରରେ ଭିକାରୀ ସଜେଇଲେ, ପ୍ରତ୍ୟେକ ଘରକୁ ବେଗ ଖଣ୍ଡେ ଖଣ୍ଡେ ଦେଲେ, ତା ଦେହରେ କୋଟି କୋଟି ଟଙ୍କାର ଆଜି ଖର୍ଚ୍ଚ ହେଉଛି। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣ ମାନଙ୍କୁ, ଏ ନିର୍ବାଚନ ସମୟରେ ଏ ଅପାରଗ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମାନଙ୍କୁ ଜବାବ ଦେବା ପାଇଁ ଆପଣଙ୍କ ମୁଣ୍ଡ ହଜାରେ ଟଙ୍କା ନୁହେଁ, ଆପଣଙ୍କର ମୁଣ୍ଡ ବେଗ ଦୁଇଟି ନୁହେଁ, ଆପଣଙ୍କର ଗଣତନ୍ତ୍ରରେ ଆପଣଙ୍କର ମୂଲ୍ୟ ଏକ ନୂଆ ଓଡ଼ିଶା ଗଠନ କରିବା ଉଦ୍ଦେଶ୍ୟରେ ଏକ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା ଗଠନ କଲେ ଆପଣମାନଙ୍କର ଆଗାମୀ ପିଢ଼ି ଭବିଷ୍ୟତ ଏକ ସୁଖମୟ ପରିବେଶ ହେବ, ଏକ ସୁଖମୟ ଭବିଷ୍ୟତ ଗଠନ ହେବ। ନହେଲେ ଭ୍ରଷ୍ଟାଚାରୀମାନେ 2024 ପରେ ଆପଣମାନଙ୍କୁ କରାୟତ କରି ଏ ଓଡ଼ିଶାକୁ ତାମିଲ ଭାବ ତାମିଲମାନଙ୍କ ହାତରେ ବିକିଦେବେ। ତାମିଲ ଶାସନ ଚାଲିବ, ପାଣ୍ଡିଆନର ଶାସନ ଚାଲିବ। ତେଣୁ ମୁଁ ପୁରା ଆପଣଙ୍କୁ ସ୍ପଷ୍ଟ ଭାବରେ ଗଣତନ୍ତ୍ରର ଆପଣମାନେ ସ୍ତମ୍ଭ, ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ବାର୍ତ୍ତାକୁ ଏ ପାଣ୍ଡିଆନ ହାତରେ ଓଡ଼ିଶାକୁ ବିକିଦେବା ପୂର୍ବରୁ ପ୍ରତ୍ୟେକ ଓଡ଼ିଶାକୁ ବାସୀଙ୍କ ପାଖରେ ଏ ଶବ୍ଦକୁ ପଠାନ୍ତୁ। ଏ ଯେଉଁ ଭଣ୍ଡାମୀ ସରକାର ଚାଲିଛି, ଏ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତି ଚାଲିଛି, କୋଟି କୋଟିର ଲୁଟ୍ ଚାଲିଛି, ସମସ୍ତେ ଆଜି ଯେଉଁଭଳି ଭାବରେ ବିଭ୍ରାନ୍ତ ହେଇଛନ୍ତି। ତେଣୁ ବିଶେଷ କରି ଆଉ ଥରେ କହିବି, ହଜାରେ ଟଙ୍କା ମୁଣ୍ଡ ନୁହେଁ ଓଡ଼ିଶାବାସୀଙ୍କର, 2ଟା ବ୍ୟାଗର ମୂଲ୍ୟ ନୁହେଁ ଓଡ଼ିଶାବାସୀଙ୍କର। ଏଥିରୁ ଦୂରରେ ରହି ସମସ୍ତେ ଆଗାମୀ ଦିନରେ ଏକ ଏକ ଉତ୍କଳ, ଏକ ପ୍ରତିଷ୍ଠିତ ଉତ୍କଳ ଗଠନ କରିବା ପାଇଁ ଏ ଭଣ୍ଡାମୀଙ୍କର ଶିକାର ହୁଅନ୍ତୁ ନାହିଁ, ଏମାନଙ୍କର ଚଞ୍ଚକତାରେ ପଡ଼ନ୍ତୁ ନାହିଁ। ସମସ୍ତଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।